ମ୍ୟାଡାମ ମୁଁ ଏଇଟା ପଚାରୁଛି, ଆପଣ ମାନେ କେବେ ମାନେ ଆପଣଙ୍କ ବ୍ୟବସାୟରେ ଆପଣ ବେପାରଟା ଷ୍ଟାର୍ଟ କଲେ, କେମିତି ଷ୍ଟାର୍ଟ କଲେ ଆପଣ? ବ୍ୟବହାର ବି ବହୁତ ଭଲ ଲାଗିଲା, ଆମେ ଟ୍ରେନରେ ଥିଲୁ ସେ ପର୍ଯ୍ୟନ୍ତ ଫୋନ ଯାଉଛି କି ଆପଣ କେତେ ଦୂର ହେଲେ କ'ଣ ପହଞ୍ଚିଲେ, ପହଞ୍ଚିକି ଫୋନ କରିବେ, ମାନେ ଟ୍ରେନ ପର୍ଯ୍ୟନ୍ତ ସେ ଷ୍ଟେସନ ପର୍ଯ୍ୟନ୍ତ ମାନେ କେୟାର କରିକି ସେମାନେ ପିକ୍ କରିବା ପାଇଁ ମଧ୍ୟ ଆସିଥିଲା। ବ୍ୟବହାର ସବୁ ତାଙ୍କର ଭଲ ଲାଗିଲା। ଏଇ ଦୋକାନରୁ ସେ ଯେଉଁ ଗାର୍ମେଣ୍ଟସ ଗୁଡ଼ାକ ନେଲେ ଏଥିରେ ମାନେ ଠିକ୍ ରେଟ୍ରେ ମାନେ ଜିନିଷପତ୍ର ଗୁଡ଼ାକ ମିଳିପାରୁଛି, ଯେଉଁଥିରେ କି ଜଣେ ବିଜନେସ୍ ଯେ କରିବା ପାଇଁ ଆରମ୍ଭ କରିବ ତାକୁ ଠିକ୍ ରେଟ୍ ହେବ, ଆଉ ସେ ଅତି ଅଳ୍ପ ସମୟ ମଧ୍ୟରେ ସେ ଟିକେ ଏଷ୍ଟାବ୍ଲିଶ୍ ହେଇପାରିବ, ଏମିତି ମୋର ଆଶା ଅଛି। ଦର୍ଶକ ବନ୍ଧୁମାନେ, ଏ ପର୍ଯ୍ୟନ୍ତ ଆପଣ କେତେ ଆମର ଭିଡ଼ିଓ ଦେଖିଛନ୍ତି, ଯେଉଁଥିରେ ମୁଁ ଆପଣଙ୍କୁ ପ୍ରଡ଼କ୍ଟ ଦେଖେଇଛି, ବଢ଼ିଆ ବଢ଼ିଆ ଡିଜାଇନ୍ ଦେଖିଛି, କଲେକ୍ସନ୍ ଦେଖେଇଛି, ବହୁତ ଭଲ ଭଲ କନସେପ୍ଟ, ସୁନ୍ଦର ସୁନ୍ଦର କନସେପ୍ଟ ମୁଁ ଆପଣଙ୍କୁ ଭିଡ଼ିଓ ନେଇକି ଆସିଛି। କିନ୍ତୁ ଆଜି ମୁଁ ଆପଣଙ୍କୁ ଲାଇଭ୍ ମାନେ ହଁ ଯେଉଁମାନେ ଲାଇଭ୍ ପର୍ଚେଜିଂ କରୁଥିବା ଗୋଟେ କଷ୍ଟମର ଅଛନ୍ତି ଯେ ଆମ ଓଡ଼ିଶାରୁ ଆସୁଛନ୍ତି, ତ ତାଙ୍କ ସାଙ୍ଗରେ ଆସନ୍ତୁ କିଛି କଥାବାର୍ତ୍ତା କରିବା ଆଉ ଜାଣିବା ତାଙ୍କ କାହାଣୀ ମାନେ ତାଙ୍କ ଷ୍ଟୋରିଟା କ'ଣ। ତ ମୋ ସାଙ୍ଗରେ ଆସନ୍ତୁ, ମୁଁ ଇଣ୍ଟ୍ରୋଡ୍ୟୁସ୍ କରୁଛି ମ୍ୟାଡ଼ାମ। ମ୍ୟାଡ଼ାମ ନମସ୍କାର। ନମସ୍କାର ସାର୍। ନମସ୍କାର, କେଉଁ ଜାଗାରୁ ଆସିଛନ୍ତି ଆପଣ ମାନେ? ଆମେ ଓଡ଼ିଶାରୁ ଆସିଛୁ, ସେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ଏଠି କେମିତି ଆସିଲେ ମ୍ୟାଡ଼ମ? ଆକ୍ଚୁଆଲି ତ ଏଠି ଆଗରୁ ମୁଁ ଭିଡ଼ିଓ ଦେଖେ ସାର୍ଙ୍କର, ଭିଡ଼ିଓ ଦେଖିକି ହିଁ ଏଇଟା ଆସିଛି। ପ୍ରଥମ ଥର ଏଟା ନେଇ ବିଜନେସ୍ କରିବା ପାଇଁ ଚାହିଁଛି, ଆଉ କମ୍ ଆମାଉଣ୍ଟରେ କରୁଛି, କିନ୍ତୁ ବହୁତ ଭଲ ଜିନିଷ ଏଠି ମିଳେ କହିକି ମୁଁ ଆଗରୁ ଭିଡ଼ିଓରେ ଦେଖିଛି, ଆଉ ଟିକେ ଯାଇକି ଦେଖେ କେମିତି କ'ଣ ଅଛି କହିକି ଆସିଛି ସାମାନ ନେବା ପାଇଁ। ଆଉ ସବୁ ଏଠି ତ ଭଲ ଲାଗୁଛି, ଆଉ ସବୁ ଠିକ୍ ରେଟ୍ରେ ସବୁ ମିଳୁଛି। ୱେଲ୍, ଆମ ସାର୍ ଅଛନ୍ତି ଜଣେ ଯାହାଙ୍କ ଭିଡ଼ିଓ ଆପଣ କଣ୍ଟିନ୍ୟୁ ଦେଖୁଥିବେ, ମାନେ ଆମେ ଦୁଇ ଜଣ ଯାକ ଆପଣଙ୍କ ପାଇଁ ଭିଡ଼ିଓ ନେଇକି ଆସୁ। ତ ମ୍ୟାଡ଼ାମ ଆମ ସାର୍ଙ୍କ ଭିଡ଼ିଓ ଦେଖିକି ଆସିଛନ୍ତି, ତ ସାର୍ଙ୍କ ପାଇଁ ଗୋଟେ ଲାଇକ୍ ତ ହେଇଯାଉ ଆମ ଭିଡ଼ିଓଟାକୁ। ତ ମ୍ୟାଡ଼ାମ ମୁଁ ଏଇଟା ପଚାରୁଛି, ଆପଣ ମାନେ କେବେ ମାନେ ଆପଣଙ୍କ ବ୍ୟବସାୟରେ ଆପଣ ବେପାରଟା ଷ୍ଟାର୍ଟ କଲେ, କେମିତି ଷ୍ଟାର୍ଟ କଲେ ଆପଣ? ଷ୍ଟାର୍ଟ କହିଲେ ଆମର ତ ଏଇଟା ଷ୍ଟାର୍ଟ କରୁଛି, ଏଇଟା ମାନେ ଫାଷ୍ଟ ସାମାନ ନେଇକି ଯିବି, ତାପରେ ମୁଁ ଏଇଟା ଷ୍ଟାର୍ଟ କରିବି, ଏଠୁ ହିଁ ଫାଷ୍ଟ ସାମାନଟା ନେଇକି ଯିବି। ମାନେ ଜଣେ ମହିଳା ସେ ବି ନିଜେ ଦୋକାନ ଷ୍ଟାର୍ଟ କରୁଛନ୍ତି, ଏବଂ ଫାଷ୍ଟ ମାନେ ଏଇଠୁ ପ୍ରଥମ ତ ସାମାନ ନେଇକି ଯାଉଛନ୍ତି। ମୁଁ କାହିଁ କହିକି ଆପଣ ଘରେ ବସିକି ଆପଣ ବ୍ୟବସାୟ ଷ୍ଟାର୍ଟ କରିପାରିବେ, ବେପାରଟା ଷ୍ଟାର୍ଟ କରିପାରିବେ, ଏମିତି ଆପଣ ଷ୍ଟାର୍ଟ କରିପାରିବେ କି ଆସନ୍ତୁ ଥରେ ଅଜମେରା ଫ୍ୟାସନକୁ ଭିଜିଟ୍ କରନ୍ତୁ। ଆଉ ମ୍ୟାଡ଼ାମ ଆଉ କିଛି କହିବାକୁ ଚାହିଁବେ ଦର୍ଶକ ବନ୍ଧୁମାନଙ୍କୁ? ଆମର ଆଉ କ'ଣ କହିବି, ସବୁ ଏଠି ତ ଭଲ, ସବୁ ସାମାନ ଭଲ ଅଛି, ଆଉ ବ୍ୟବହାର ବି ବହୁତ ଭଲ ଲାଗିଲା। ଆମେ ଟ୍ରେନରେ ଥିଲୁ ସେ ପର୍ଯ୍ୟନ୍ତ ଫୋନ ଯାଉଛି କି ଆପଣ କେତେ ଦୂର ହେଲେ କ'ଣ ପହଞ୍ଚିଲେ, ପହଞ୍ଚିକି ଫୋନ କରିବେ, ମାନେ ଟ୍ରେନ ପର୍ଯ୍ୟନ୍ତ ସେ ଷ୍ଟେସନ ପର୍ଯ୍ୟନ୍ତ ମାନେ କେୟାର କରିକି ସେମାନେ ପିକ୍ କରିବା ପାଇଁ ମଧ୍ୟ ଆସିଥିଲା। ବ୍ୟବହାର ସବୁ ତାଙ୍କର ଭଲ ଲାଗିଲା, ଆଉ କ'ଣ କହିବି, ଆପଣମାନେ ବି ଆସିକି ଥରେ ଦେଖିକି ଯାଆନ୍ତୁ ଏଠୁ ବିଜନେସ୍ କରିବା ପାଇଁ, ମାନେ ଯେଉଁମାନେ କମ୍ ଆମାଉଣ୍ଟରେ ବି ସେମାନେ ଆସିକି ଏଠି ବିଜନେସ୍ଟା ଷ୍ଟାର୍ଟ କରିପାରିବେ। ଥ୍ୟାଙ୍କ ୟୁ। ଯେହେତୁ ଆପଣ କମ୍ ଆମାଉଣ୍ଟ କହିଲେ, ଆଉ ଗୋଟେ ପ୍ରଶ୍ନ ମ୍ୟାଡ଼ାମ, ଆପଣ କେତେ ଟଙ୍କା କିଣାକିଣି କରିବେ ବୋଲି ଭାବିଛନ୍ତି ଏଇନା? ମୁଁ ତ ଏଇନା ଭାବିଛି ଲକ୍ଷେ ଦେଢ଼ ଲକ୍ଷ ପର୍ଯ୍ୟନ୍ତ, ଯେହେତୁ ଷ୍ଟାର୍ଟ ତ ବେଶୀ ଆମାଉଣ୍ଟର ରିସ୍କ ନେବା ପାଇଁ ଚାହୁଁନି, ଯେହେତୁ ଷ୍ଟାର୍ଟିଂ ଏତେ ଆଇଡ଼ିଆ ସବୁ ନାହିଁ ନା, ସେଥିପାଇଁ ଟିକେ ଭାବିକି ପରେ ପରେ ଆଉ ଆସିକି ନେଇ ହେବ। ତାହେଲେ ଆପଣ ଆମ ଚ୍ୟାନେଲଟାକୁ ରେଗୁଲାରଲି ଫଲୋ କରୁଛନ୍ତି ତାହେଲେ ୟୁଟ୍ୟୁବରେ? ଆପଣ ସମସ୍ତେ ଦେଖୁଛନ୍ତି ଆମ ଚ୍ୟାନେଲ ଅଜମେରା ଫ୍ୟାସନ ଓଡ଼ିଶା? ତାହେଲେ ସମସ୍ତଙ୍କୁ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ କି ଅଜମେରା ଫ୍ୟାସନ ଓଡ଼ିଶାକୁ ଫଲୋ କଲେ କ'ଣ ଶିଖିବାକୁ ମିଳିବ, କ'ଣ କ'ଣ ଫାଇଦା ଅଛି, ମାନେ ବେନିଫିଟ୍ ଅଛି? ବେନିଫିଟ୍ ମ୍ୟାଡ଼ାମ ଏଠି ଏଇ ଦୋକାନରୁ ସେ ଯେଉଁ ଗାର୍ମେଣ୍ଟସ ଗୁଡ଼ାକ ନେଲେ ଏଥିରେ ମାନେ ଠିକ୍ ରେଟ୍ରେ ମାନେ ଜିନିଷପତ୍ର ଗୁଡ଼ାକ ମିଳିପାରୁଛି, ଯେଉଁଥିରେ କି ଜଣେ ବିଜନେସ୍ ଯେ କରିବା ପାଇଁ ଆରମ୍ଭ କରିବ ତାକୁ ଠିକ୍ ରେଟ୍ ହେବ, ଆଉ ସେ ଅତି ଅଳ୍ପ ସମୟ ମଧ୍ୟରେ ସେ ଟିକେ ଏଷ୍ଟାବ୍ଲିଶ୍ ହେଇପାରିବ, ଏମିତି ମୋର ଆଶା ଅଛି। ତ ଦେଖିଲେ ତ ଦର୍ଶକ ବନ୍ଧୁମାନେ, ଆମ ଅଜମେରା ଫ୍ୟାସନରେ ଖାଲି ଆପଣଙ୍କ ଶାଢ଼ୀ ନୁହଁ, ବହୁତ କିଛି ଭଲ ଭାବରେ ଆପଣଙ୍କୁ ଟ୍ରିଟମେଣ୍ଟ ମିଳେ, ଯେହେତୁ ମ୍ୟାଡ଼ାମ ଆମର କଥା ହେଲେ। ଥ୍ୟାଙ୍କ ୟୁ ମ୍ୟାଡ଼ାମ। ଆପଣ ଦେଖିଲେ ତ ମ୍ୟାଡ଼ାମ ଆମର କେମିତି କହିଲେ କି ଜଣେଇଲେ କି ତାଙ୍କର ପୁରା ଜର୍ନି, ସେ ଟ୍ରେନରେ ଥିଲେ ସେତେବେଳେ ଆମର ଯେ ସେଲ୍ସ ଏକ୍ଜିକ୍ୟୁଟିଭ ସିଏ ଫୋନ କରିକି କେତେ ଦୂର ପହଞ୍ଚିଲେ, ମାନେ ପୁରା କା ପୁରା କେୟାର କରିବା, ଆପଣ ଯେତେବେଳେ ବାହାରୁଛନ୍ତି ସେଠୁ ତା ପର୍ଯ୍ୟନ୍ତ ଆସିବା ପର୍ଯ୍ୟନ୍ତ, ମାନେ ଷ୍ଟେସନରୁ ରେଲୱେ ଷ୍ଟେସନକୁ ଗାଡ଼ି ମଧ୍ୟ ପଠାଯାଉଛି ପିକ୍ଅପ୍ ଡ୍ରପ୍ କରିବା ପାଇଁ। ତ ଇଏ ହେଲେ ଲାଇଭ୍ ପର୍ଚେଜିଂ କରୁଥିବା କଷ୍ଟମରମାନେ ଯେଉଁମାନେ ତାଙ୍କ କାହାଣୀ କହିଲେ। ତ ଯଦି ଆପଣମାନେ ଚାହୁଁଛନ୍ତି ଅଜମେରା ଫ୍ୟାସନ ସାଙ୍ଗରେ ବିଜନେସ୍ କରିବା ପାଇଁ, ମାନେ ବେପାର କରିବା ପାଇଁ, ନମ୍ବରଟା ସଦାବେଳେ ମୁଁ ଡିସପ୍ଲେ ଦିଏ। ଆଉ ମୁଁ ତ କହୁଛି ଆମ ଚ୍ୟାନେଲକୁ ମାନେ ଫଲୋ କରିକି ରଖନ୍ତୁ, ସବସ୍କ୍ରାଇବ୍ କରିକି ରଖନ୍ତୁ, ଭିଡ଼ିଓଟାକୁ ଲାଇକ୍ ନ କଲେ ଚଳିବ, କିନ୍ତୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ ବେନିଫିଟ୍ ବାଲା ଜିନିଷ ମିଳିବ, ବହୁତ ଭଲ ଭଲ ଆର୍ଟିକଲ କମ୍ ରେଟ୍, ଆଉ ଆପଣ ବୁଝିପାରିବେ ବ୍ୟବସାୟ କେମିତି କରିବେ। ତ ଜଲ୍ଦି କରନ୍ତୁ ଦର୍ଶକମାନେ, ଅଜମେରା ଫ୍ୟାସନକୁ ଆସନ୍ତୁ।